ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଭେଟକି ମାଛ ଉପରେ। ଏହି ଭେଟକି ମାଛକୁ ସିବାସ୍ ଓ ବାରାମୁଣ୍ଡି ନାଁରେ ମଧ୍ୟ ଜାଣନ୍ତି। ଚିଲିକାକୁ ମାଛ ଧରିବାକୁ ଯାଉଥିବା ଜଣେ ଭାଇଙ୍କ ଠାରୁ ମୁଁ ଏହି ମାଛ ଗୁଡ଼ିକୁ ଆଣିଛି ଆମ ପୋଖରୀରେ ଛାଡ଼ିବା ପାଇଁ। ଆପଣମାନେ ଜାଣିଥିବେ ଭେଟକି ହେଉଛି ସମୁଦ୍ର ମାଛ, କିନ୍ତୁ ଏହା ଆମର ମଧୁର ଜଳରେ ବି ବଞ୍ଚିପାରେ। ଚାଲନ୍ତୁ ଏବେ ଯିବା ଆଉ ଆମ ପୋଖରୀରେ ଛାଡ଼ିକି ଦେଖିବା। ଭେଟକି ହେଉଛି ଏକ ମାଂସାହାରୀ ମାଛ। ଏହାର ପ୍ରିୟ ଖାଦ୍ୟ ହେଉଛି, ଆପଣମାନେ ଜାଣିଥିବେ, ତେଲପିଆ, କଉ। ତା'ର ଛୁଆ ଗୁଡ଼ିକୁ ଏ ମାଛ ଖାଇଥାଏ। ଯଦି ଆପଣମାନେ ଭେଟକି ମାଛ ଚାଷ କରିବେ ଆପଣଙ୍କ ପୋଖରୀରେ, ତାହେଲେ ତେଲପିଆ, କଉକୁ ଆପଣ ବି ପୋଖରୀରେ ରଖିବେ, କାହିଁକିନା ତେଲପିଆ, କଉ ବହୁତ ସଂଖ୍ୟାରେ ବ୍ରିଡ଼ିଂ କରିଥାନ୍ତି ଓ ସେମାନେ ଛୁଆ ଜନ୍ମ କରିଥାନ୍ତି। ତ ଏଇ ଛୁଆ ଗୁଡ଼ାକୁ ଭେଟକି ମାଛ ଖାଇକି ବଡ଼ ହୋଇଥାଏ। ଆମ ଓଡ଼ିଶାରେ ଏହି ମାଛ ବହୁତ କମ୍ ଦେଖିବାକୁ ମିଳିଥାଏ। ଓଡ଼ିଶାର ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିଥାଏ, କିନ୍ତୁ ତଥାପି ବହୁତ କମ୍। ୱେଷ୍ଟ ବେଙ୍ଗଲରେ ଏହି ମାଛ ବହୁତ ଦେଖିବାକୁ ମିଳେ। ବିଶେଷ କରି ବହୁତ ବଡ଼ ବଡ଼ ସାଇଜ୍ର ମାଛ ବି ଦେଖିବାକୁ ମିଳିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମାଛର ରେଟ୍ ପର୍ କେଜି 5,000 ରୁ 6,000 ହୋଇଥାଏ। ଧୀବରମାନଙ୍କୁ ଯେତେବେଳେ ବଡ଼ ସାଇଜ୍ର ମାଛ ମିଳିଥାଏ, ସେମାନେ ଏହି ମାଛକୁ ମାଲେସିଆ, ସିଙ୍ଗାପୁର ଭଳି ଜାଗାକୁ ବାହାର ଦେଶକୁ ପଠାଇଥାନ୍ତି। ସେଠାରେ ସେମାନେ ଏହି ମାଛର ସୁଇମିଂ ବ୍ଲାଡରକୁ କାଢ଼ି ନେଇ ୱାଇନ୍, ବିୟର୍ ଫିଲ୍ଟ୍ରେସନ୍ କାମରେ ଲଗାଇଥାନ୍ତି। ଏହି ମାଛର ସୁଇମିଂ ବ୍ଲାଡରକୁ ୱାଇନ୍ ବା ବିୟର୍ ଫିଲ୍ଟ୍ରେସନ୍ କାମରେ ବ୍ୟବହାର କରୁଥିବାରୁ ଏହି ମାଛର ରେଟ୍ ବହୁତ ଅଧିକା ଥାଏ। ଠିକ୍ ଅଛି, ଚାଲନ୍ତୁ ଏବେ ଏହି ଭେଟକି ମାଛ ଗୁଡ଼ିକୁ ଛାଡ଼ିଦେବା ପୋଖରୀରେ। ନେକ୍ସଟ ଦେଖିବା